ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସନ୍ଧ୍ୟା। ମୁଁ ଆଜି କିଛି ଜିନିଷ ଭିଜୁଆଲ୍ ଦେଖାଉଛି, ଦେଖନ୍ତୁ। ଆମର ଚାକିରି ଜୀବନରେ ଆମେ କେତେ କଷ୍ଟ କରୁଛୁ, ଏଇଟା ଦେଖନ୍ତୁ। କିଛି ଜିନିଷ, ଆମ କିଛି ଜାଗା ଏ ଦେଖନ୍ତୁ। ଏତେ ପାଣି, ମାନେ ବନ୍ୟାରେ ଏତେ ପାଣି, ଏତେ ସୁଅରେ ଆମେ କେମିତି ଯାଉଛୁ ଲୋକଙ୍କୁ ମାନେ ଉଦ୍ଧାର କରିବାକୁ। ଲୋକମାନେ ଭାବନ୍ତି ଯେ ପୋଲିସ କିଛି କରୁନି, କିଛି ନାହିଁ। ଆପଣ ଚିନ୍ତା କଲେ ଥରେ, ଯେଉଁମାନେ ମାନେ ପୋଲିସକୁ ଗାଳି ଦିଅନ୍ତି କି ଯାହା ବି କାହାକୁ ଗାଳି ଦିଅନ୍ତି, ଚିନ୍ତା କରନ୍ତୁ ଥରେ ଯେ ପୋଲିସ, ଆପଣମାନେ ଆପଣଙ୍କ ଘରେ ପୂଜା ପର୍ବ ହଉ କିମ୍ବା ବନ୍ୟା ବାତ୍ୟା ହଉ କି ଯାହା ବି ହଉ, ଆପଣ ଛୁଆମାନଙ୍କୁ ଧରିକି, ଆପଣ ସ୍ୱାମୀ ସ୍ତ୍ରୀ ପରିବାର ସପରିବାର ସହିତ ଆମେ ଘରେ ରୁହନ୍ତି। କିନ୍ତୁ ଆମେ ଯେହେତୁ ଚାକିରି କରୁଛୁ, ମାନେ ଆମେ ଯାଇକି ସେମାନଙ୍କୁ ଉଦ୍ଧାର କରିବୁ, କେଉଁଠି ରଖିବୁ, କେଉଁଠି ଥଇଥାନ କରିବୁ, ଆମେ ସବୁ ଜିନିଷ କରୁ। କିନ୍ତୁ ଆମର କ'ଣ ଛୁଆ ପିଲା ଲୋକ ନୁହନ୍ତି? ଅଛନ୍ତି। କିନ୍ତୁ ଆମେ ତଥାପି ଆମେ ଏଇ କାମ କରିବାକୁ ବାଧ୍ୟ ହେଉଛୁ, ଯେହେତୁ କି ଆମେ ପବ୍ଲିକ୍ ସେବା ପାଇଁ ଅଛୁ ଏଠି। ଆମେ କେତେ କଷ୍ଟରେ ଆମେ ମୋ ଛୁଆଙ୍କୁ ମୁଁ ଛାଡ଼ି ଏଇଠି ଯାଇ ଡ୍ୟୁଟି କରି ଆମେ ଆସୁଛୁ। ଆମେ ଦେଖନ୍ତୁ, ଆଖି ପିଛୁଳାକେ ଆମେ ଯାଇକି ଜଷ୍ଟ ପହଞ୍ଚିଛୁ। ଆଖି ପିଛୁଳାକେ, ମାନେ ଏତେ ସୁଅ, ଗାଡ଼ି ଆମର ଯାଇ ବି ପାରିଲାନି। ଏତେ ସୁଅ, ଏତେ ସୁଅରେ ଲୋକମାନେ ପୁରା ଭାସି ଯାଉଛନ୍ତି। ଲୋକଙ୍କୁ ଉଦ୍ଧାର କରିକି ଆମେ ଗାଡ଼ିରେ ବସେଇକି ଅନ୍ୟ ସ୍ଥାନକୁ ଯାଉଛୁ। କିଛି ଜିନିଷକୁ ମୁଁ କ୍ୟାପଚର୍ କରିପାରିଲିନି, ଯେହେତୁ ସେ ସମୟରେ ଆଲାଉ ନଥିଲା ମୋବାଇଲ କ୍ୟାପଚର୍ କରିବାକୁ। ବହୁତ କଷ୍ଟରେ କ୍ୟାପଚର୍ କରିକି ଆପଣମାନଙ୍କ ପାଇଁ ଆଣିଛି। ତ ବହୁତ କଷ୍ଟ ହେଇଛି, ବହୁତ ପେନଫୁଲ୍। କିନ୍ତୁ ମୋ ଘରେ ବି ଆମର ପରିବାରକୁ ଛାଡ଼ିକି ଆମେ ବି ଭାବୁଥାଉ, କାହିଁକି ଆମ ପରିବାର ଛାଡ଼ିକି, ଆମ ପିଲାମାନେ କ'ଣ ହେଲେ କି କ'ଣ ନାହିଁ, ଆମେ କାହା ଦାୟିତ୍ୱରେ ଛାଡ଼ିକି ଯାଉ? ତ ସେସବୁ ଜିନିଷକୁ ଭାବିଲା ବେଳେ ଆମକୁ ବହୁତ କଷ୍ଟ ହୁଏ। କିନ୍ତୁ ଆମେ ଯେହେତୁ ବି ଚାକିରି କରିଛୁ, ଆମେ ପବ୍ଲିକଙ୍କ ସେବାରେ ଅଛୁ, ତ ଆମେ ସେଇଟା ଭଗବାନଙ୍କୁ ସାହା ଭରସା କରିକି ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଆଉ ମୁଁ ଭଗବାନଙ୍କ ଭରସାରେ ଚାଲିଛି। ମୋ ଛୁଆମାନେ ବି ଭଲ ଅଛନ୍ତି। ଏମାନଙ୍କ ଆମେ ସେମାନଙ୍କ ପାଇଁ କାମ କରୁଛୁ, ତ ଭଗବାନ ଆମ ପାଇଁ ଅଛନ୍ତି, ଆମେ ଏହା ଭାବିକି ଆଗକୁ ଚାଲିଛୁ। ଦେଖାଯାଉ କେତେବେଳେ ଜୀବନ ତ କେତେବେଳେ କାହା ହାତରେ ଯିବ, କେହି ତ ଜାଣିନାହାନ୍ତି। କିନ୍ତୁ ମୁଁ ଚେଷ୍ଟା କରୁଛି ଯେ ମୁଁ ଯାହା କରୁଛି, ମୁଁ ଠିକ୍ କାମ କରୁଛି। ଲୋକଙ୍କୁ ଦେଖନ୍ତୁ, ଆମେ କହୁଛୁ ଲୋକଙ୍କୁ ଯାଆନ୍ତୁ ନାହିଁ, ତଥାପି କିଛି ଅମାନିଆ ଲୋକ ସେଗୁଡ଼ା ମାଡ଼ିକି ଚାଲିଛନ୍ତି। କିଛି ଲୋକ ପାର ହେଉଛନ୍ତି, କିଛି ଲୋକଙ୍କୁ ଆମେ ଗାଡ଼ିରେ ବସେଇ, ବୃଦ୍ଧ ଏମାନେ, ଛୋଟ ଛୁଆ, ପ୍ରେଗନେଣ୍ଟ ଲେଡ଼ି ଆଉ ଅସହାୟ ବ୍ୟକ୍ତି ଏମାନେ, ସେମାନଙ୍କୁ ଆମେ ନେଇକି ଏଇ ଜାଗାରୁ ନେଇ ଅନ୍ୟ ଜାଗାରେ ଆମେ ରଖି, ସେମାନଙ୍କୁ ଗୋଟେ କୋଠା ଅଛି, ସେମାନଙ୍କୁ ରହିକି ସେଠି ଖାଇବା ପିଇବା ଦେଇକି ରଖିଛୁ। କିଛି କିଛି ବନ୍ୟା ପାଣି ଖସିଗଲେ ଆମେ ସେମାନଙ୍କୁ ପୁଣି ଆସି ସେମାନେ ଯିଏ ଜାଗାରେ ରହିବେ। କିନ୍ତୁ ହଠାତ୍ ମାନେ ଆଖି ପିଛୁଳା, ଆମେ ଭାବି ପାରୁନଥିଲୁ ଆମେ ରୋଡ଼ କ୍ରସ୍ କରିପାରିବୁ, ଆସିପାରିବୁ। ବହୁତ କଷ୍ଟରେ ଆମେ ରୋଡ଼ କ୍ରସ୍ କରିକି ଆସିଛୁ। ରହିଲି, ନମସ୍କାର ସମସ୍ତେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।